हेलो फ्रेंड्स, गुड इवनिंग ओडिशा। आज सन्ध्यारे बहुत गुड़े गुरुत्वपूर्ण खबर आसी जो खबर गुड़ी आपण मैंने जाणी शुणा निहाती दरकार। तेज आसतु जाणने कौन से गुरुत्वपूर्ण खबर गुड़िक तेज ता पूर्व आपण को अनुरोध अटे जदि आपण को भिडियोटी भल लगे आपड़ लाइक करने सहित भिडियो को अधिक रू अधिक सेयार करें। यह सहित यह लाटेस्ट खबर सबक जानापी आम चैनल को सब्सक्राइब करूँ। तेज आसतु आरंभ करने आज खबर अभियान। प्रथम बड़ खबर हो आसला बड़ खबर, पेपरलेस है आरटीओ, नौ गोटी ऑनलाइन सेवार शुभारंभ कले मुख्यमंत्री। एणिक उमंग आप लर्नर लाइसेंस आवेदन करा देशर प्रथम राज्य भाव में ओडिशा सरकार एभली व्यवस्था करछंती। या छड़ा राज्य सड़क कर्तृपक्ष आउ नौटी ऑनलाइन सेवार भी शुभारंभ करछंती मुख्यमंत्री नवीन पटनायक। एणिक आरटीओ गुड़िक कागज विहीन बा पेपरलेस हेब। पांचटी कार्यक्रम अधीन यह सब ऑनलाइन सेवा आरंभ होई छी। जानवाहन पंजीकरण, स्वयंक्रिय द्रव्य परिवहन अनुमति, बस को स्वतंत्र अनुमति, इंटरनेशनल ड्राइविंग अनुमति पाई ऑनलाइन आवेदन, पंजीकरण नवीकरण और जेको आरटीओ रे ओनरशिप परिवर्तन, मोबाइल आप्स माध्यम रे लर्नर लाइसेंस व्यवस्था कर मुख्यमंत्री कहते जे एणिकी आउ परिवहन ऑफिस आगे लंबा धाड़ी लगवा को पड़ ना। तो परवर्त खबर होती आसला जरूरी सूचना। आसंता काली भक्तों लगी नियमित खोल श्रीमंदिर, एणिकि भक्त दर्शन लगे प्रत्यह श्रीमंदिर खोल। गत 20 दिन अनुभूति और लोकमान मतामत आधार में आसंता 12 तारीख ठार् प्रतिदिन भक्त मैंने श्रीमंदिर में श्रीजीव दर्शन करेंगे। कार्यकारी होगा जाता नूतन एसओपी फल आसंता रविवार श्रद्धा मैंने महाप्रभु पद्मवेश दर्शन करें। श्रीमंदिर मुख्य प्रशासक डॉक्टर कृष्ण कुमार कहते श्रीमंदिर कार्यालय अनुषित बैठक पर श्रीजीव मानक दर्शन लगे नूतन एसओपी संपर्क में सूचना दे मुख्य प्रशासक कहते आनंद बजारू भक्त मैंने एणिकी अभड़ा नहीं पारे। सप्ताहक 6 दिन परिवर्तन एणिकी प्रतिदिन श्रद्धा मैंने महाप्रभु दर्शन करेंगे। सका 6 श्रीमंदिर दर्शन आरंभ हो। पूरी भक्त मानी सका 6-7 पर्यटन दर्शन लगे दि जाता सुजोग व्यवस्था को उठाई दी जाए। समस्त भक्त सका 6 श्रीमंदिर बंद रहा पर्यटन श्रीजीव मानक दर्शन करेंगे। तेज कोविड कटक आधार में सामाजिक दूरत बजाय रखा, मास्क परिधान और श्रीमंदिर प्रवेश पूर्व हाथ सानिटाइज भियम बलवत्तर र। तो परवर्त खबर हो सप्तम वेतन कमिशन, केन्द्र कर्मचारियों आसला खुशी खबर। केन्द्र कर्मचारी और पेंशन भोगी मानक देशर सबुठ बड़ अदालत एक बड़ फैसला शुणाई। सुप्रीमकोर्ट कहते केन्द्र सरकार कर्मचारी और पेंशन भोगी मानक चिकित्सा सीमा को सीमित करना यार अर्थ से सीजीएचएस बाहर हस्पिटाल भी चिकित्सा करें। केन्द्र सरकार जो अवसरप्राप्त कर्मचारी एक मेडिकल बिल पेमेंट दावी करते हैं सरकार मेडिक्लेम देवाक मना करते कारण पेंशन भोगी जनक सीजीएचएस पैनेल बाहर हस्पिटाल चिकित्सा कराइले। तेज यह सुप्रीमकोर्ट कहते आपत्तकालीन स्थित में सीजीएचएस पैनेल बाहर घर हस्पिटाल चिकित्सा पाई मेडिक्लेम मिलवा दरकार। तेज सुप्रीमकोर्ट के निष्पत्ति से अनेक फायदा मिल कहीं भी मेडिक्लेम पाया हकदार हे व्यतीत यह निष्पत्ति से आश्वस्ति मिल जी बाध्य पैनेल बाहर चिकित्सा कराते। तो परवर्त खबर हूँ आसला ताजा खबर, आउ 2 दिन बढ़ला मैट्रिक फर्म पूरण अवधि। मैट्रिक परीक्षापी फर्म पूरण जारी रही बेले यार अवधि आहरी 2 दिन वृद्धि करर्थात 12 तारीख मध्यरात्र पर्यंत पिलाने फर्म पूरण करेंगे। पिलाने जदि परीक्षा फर्म पूरण करें तेज अनुष्ठान मुख्य चाहिए से परीक्षा फर्म पूरण करेंगे बोर्डर पक्षर सूचना दी जाए। तेज हिटर सूचना योग्य गतल राज्य सरकार पक्षर एक बड़ घोषणा कर 2019-20 शिक्षाबर्ष नवम श्रेणी पढ़ुआ छात्र छात्री 2021 मे मसमिक शिक्षा परिषद द्वारा परिचालित वार्षिक सर्टिफिकेट परीक्षा दे पारे राज्य सरकार घोषणा करते सब ओडिया मध्यम पिला प्रजोज्य हो। तेज हिटर सूचना योग्य कोविड जो राज्यर सबू शिक्षानुष्ठान 2020 बंद रही है तेणु नवम श्रेणी वार्षिक परीक्षा अनुषित हो पार नाला। परवर्त समय 2021 दशम और द्वादश श्रेणी पिला परीक्षा प्रस्तुत करने कोविड नियमावली पालन कर स्कूल खोल जाता तथा पिला मानसिक चाप को दृष्टि रखी सरकार यह निष्पत्ति नहीं। तेज पिला आवश्यकता को भित्तरी से संदेह दूर करने स्वतंत्र क्लास विद्यालय स्तर में कर। परवर्त खबर हूँ प्रधानमंत्री किसान योजना अष्टम किस्ती पाइबा एमती करूँ रेजिट्रेसन। केन्द्र सरकार कृषक मानक प्रति आर्थिक वर्ष 6000 टंका सहायता दे था तीनोटी समान समान किस्ती रे सरकार पूरा टंका कृषक मानक पाखक पठाई था। स्कीम जरिए एजावत केन्द्र सरकार प्राय 7 किस्ती पठाई सारे चलित आर्थिक वर्ष समस्त 3 किस्ती सरकार चाषी आकाउंट को पठाई आउ यार आगामी किस्ती एप्रिल जुलाई भितर कौन समय आकाउंट को ट्रांसफर करपारती। जदि आपण भी चाष करूँ एजावत यह योजना अधीन में निज रजिस्ट्रेसन कराई ना तेज आपं एवं समय रही किसी समय बाहर कर स्कीम तुरंत रजिस्ट्रेसन करनी तेज एप पंचायत सचिव बा पटवारी बा स्थानीय कॉमन सर्विस सेंटर पर यह योजना पर आवेदन करेंगे चाहिए निजे रजिस्ट्रेशन करेंगे तेणु एथ प्रथम पीएम किसान ऑफिशियल वेबसाइट की जातु तेज फार्मर कर्नर को जातु एठार आपंक न्यू फार्मर रजिस्ट्रेशन ना ऑप्शन देखा जो थी क्लिक करूँ यह आधार नंबर देवाक होते कैप्चा कोड दे राज्य को बाछत आउ प्रोसेस आगक बढ़ात यह फर्म आपंक निजर व्यक्तिगत तथ्य देवाक आपण वेबसाइट जरिए निजर आप्लिकेसन स्थित जापरेंगे।
ତେବେ ପରବର୍ତ୍ତୀ ଖବରଟି ହେଉଛି ଚୀନ ମିଡିଆ ଗ୍ଲୋବାଲ ଟାଇମ୍ସର ବଡ଼ ଦାବି ପ୍ୟାଙ୍ଗଙ୍ଗରୁ ପ୍ରତ୍ୟାହାର ହେଉଛନ୍ତି ଚୀନ ଭାରତ ସୈନିକ। ଲଦାଖର ଚୀନ ଓ ଭାରତ ମଧ୍ୟରେ ଗତ ବର୍ଷ ମେ ମାସରୁ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏହି ବିବାଦର ସମାଧାନ ପାଇଁ ଦୁଇ ଦେଶ ସାମରିକ ଏବଂ କୂଟନୈତିକ ସ୍ତରରେ ଅନେକ ପର୍ଯ୍ୟାୟରେ ଆଲୋଚନା ମଧ୍ୟ କରିସାରିଛନ୍ତି, ହେଲେ ଏହାର ଆଖିଦୃଶିଆ ଫଳାଫଳ ଅଦ୍ୟାବଧି ଦେଖିବାକୁ ମିଳିନାହିଁ। ଏହା ମଧ୍ୟରେ ପ୍ରୋପାଗଣ୍ଡା ପ୍ରଚାର କରିବାରେ ମାହିର ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଦାବି କରିଛି ଯେ ଦୁଇ ଦେଶ ପ୍ୟାଙ୍ଗଙ୍ଗ ହ୍ରଦର ଉତ୍ତର ଏବଂ ଦକ୍ଷିଣ କୂଳରୁ ନିଜ ନିଜର ସେନା ହଟାଉଛନ୍ତି, ହେଲେ ଚୀନର ଏହି ଦାବି ଉପରେ ଭାରତୀୟ ସେନା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗ୍ଲୋବାଲ ଟାଇମ୍ସ ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟ ସୂତ୍ରରୁ ଲେଖିଛି ଯେ ଭାରତ ଓ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ନବମ ପର୍ଯ୍ୟାୟ ଆଲୋଚନାରେ ହୋଇଥିବା ସର୍ବସମ୍ମତି ଅନୁସାରେ ଚୀନ ଓ ଭାରତୀୟ ସେନା ବୁଧବାରଠାରୁ ପ୍ୟାଙ୍ଗଙ୍ଗ ହ୍ରଦର ଉତ୍ତର ଓ ଦକ୍ଷିଣ କୂଳରୁ ଫେରିବା ଆରମ୍ଭ କରିଦେଇଛନ୍ତି। ତେବେ ସୀମା ଗତିରୋଧକୁ ନେଇ ଜାନୁଆରୀ 24 ତାରିଖରେ ଦୁଇ ଦେଶ ମଧ୍ୟରେ ଚୀନ ପାର୍ଶ୍ୱରେ ମୋଲ୍ଡୋରେ ନବମ ପର୍ଯ୍ୟାୟ ଆଲୋଚନା ହୋଇଥିଲା। ଏହି ସମୟରେ ଦୁଇ ଦେଶ ମଧ୍ୟରେ ବର୍ଡର ଅଞ୍ଚଳରୁ ସୈନିକଙ୍କର ପ୍ରତ୍ୟାହାର କରିବା ଏବଂ ପୂର୍ବ ଲଦାଖ ଉତ୍ତେଜନା କ୍ଷେତ୍ରରେ ସ୍ଥିତି ନିୟନ୍ତ୍ରଣ ଏବଂ ସ୍ଥିର କରିବା ଉପରେ ସହମତି ପ୍ରକାଶ ପାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି ନଭେମ୍ବର 2017 ପରେ ପ୍ରଥମ ଥର ବିରାଟଙ୍କୁ ପଛରେ ପକାଇଲେ ଜୋ ରୁଟ୍। ଭାରତ ବିପକ୍ଷ ଚେନ୍ନାଇ ଟେଷ୍ଟରେ ରେକର୍ଡ ବ୍ରେକିଂ ଇନିଂସ ଖେଳିଥିବା ଇଂଲଣ୍ଡ ଟିମ୍ର ଅଧିନାୟକ ଜୋ ରୁଟ୍ ବଡ଼ ସଫଳତା ହାସଲ କରିଛନ୍ତି। ଭାରତ ବିପକ୍ଷରେ 200 ହାସଲ କରିଥିବା ଜୋ ରୁଟ୍ 2017 ମସିହା ନଭେମ୍ବର ମାସ ପରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲିଙ୍କୁ ଆଇସିସି ଟେଷ୍ଟ ବ୍ୟାଟିଂ ର୍ୟାଙ୍କିଂରେ ପଛରେ ପକାଇ ଦେଇଛନ୍ତି। ରୁଟ୍ ତୃତୀୟ ସ୍ଥାନକୁ ଉଠିଥିବା ବେଳେ 1 ନମ୍ବର ସ୍ଥାନରେ ରହିଥିବା କେନ୍ ୱିଲିୟମ୍ସନ୍ଠାରୁ 36 ପଏଣ୍ଟ ଓ ଦ୍ୱିତୀୟ ସ୍ଥାନରେ ଥିବା ଷ୍ଟିଭ୍ ସ୍ମିଥ୍ଙ୍କଠାରୁ 8 ପଏଣ୍ଟ ପଛରେ ରହିଛନ୍ତି। ତେବେ ସେହିପରି ଅଷ୍ଟ୍ରେଲିଆର ମାନ୍ସ ଲାବୁସେନ୍ ଚତୁର୍ଥ ଓ ବିରାଟ କୋହଲି 852 ପଏଣ୍ଟ ସହିତ ବ୍ୟାଟିଂ ତାଲିକାର 5ମ ସ୍ଥାନକୁ ଖସି ଆସିଛନ୍ତି। ତେବେ ଭାରତ ବିପକ୍ଷ ପ୍ରଥମ ଇନିଂସରେ ଜୋ ରୁଟ୍ 218 ରନ୍ କରିଥିଲେ, ତେଣୁ ଏଥିପାଇଁ ସେ 2ଟି ସ୍ଥାନ ପଦୋନ୍ନତି ପାଇ ତୃତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଶ୍ରୀଲଙ୍କା ଓ ଭାରତ ବିପକ୍ଷରେ ଏଯାଏଁ 3ଟି ଟେଷ୍ଟ ଖେଳି ସେ 684 ରନ୍ ସଂଗ୍ରହ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି ଗ୍ରାହକମାନଙ୍କୁ ପୁଣି ଝଟକା, ପୁଣି ଆଜି ବଢ଼ିଲା ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ମୁମ୍ବାଇରେ ପେଟ୍ରୋଲ 94 ଟଙ୍କା ପାର। ତୈଳ କମ୍ପାନୀମାନଙ୍କର ଦ୍ୱାରା ଆଜି ପୁଣି ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି କରାଯାଇଛି। ଏହାଫଳରେ ମୁମ୍ବାଇରେ ପେଟ୍ରୋଲ ଦର ସର୍ବକାଳୀନ ରେକର୍ଡ ଭାଙ୍ଗି 94 ଟଙ୍କା ପାର କରିଥିବା ବେଳେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 87.60 ପଇସାରେ ପହଞ୍ଚିଯାଇଛି। ତୈଳ କମ୍ପାନୀମାନଙ୍କର ଦ୍ୱାରା ଆଜି ପେଟ୍ରୋଲ ଉପରେ ଲିଟର ପିଛା 30 ପଇସା ଓ ଡିଜେଲ ଉପରେ 25 ପଇସା ମୂଲ୍ୟ ବୃଦ୍ଧି କରାଯାଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଲଗାତାର ଭାବରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ଏହା ପ୍ରଭାବରେ ଦେଶରେ ତୈଳ ଦର ବଢ଼ୁଥିବା କୁହାଯାଇଛି। ତେବେ ସେପଟେ ବ୍ରେଣ୍ଟ କ୍ରୁଡ୍ ଅଏଲର ବ୍ୟାରେଲ ପିଛା ମୂଲ୍ୟ $61 ବୃଦ୍ଧି ପାଇଛି। ବୁଧବାର ଦିନ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦାମ 87.60 ପଇସା ଓ ଡିଜେଲ 77.63 ପଇସା ରହିଥିବା ବେଳେ ମୁମ୍ବାଇରେ ପେଟ୍ରୋଲ 94.12 ପଇସା ଓ ଡିଜେଲର ଲିଟର ପିଛା ମୂଲ୍ୟ 84.63 ପଇସା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି କାର୍ ଓ ବାଇକ୍ କିଣିବା ପାଇଁ ପ୍ରସ୍ତୁତ ହୋଇଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିବନି ଥାର୍ଡ ପାର୍ଟି ଇନ୍ସୁରାନ୍ସ। ଗାଡ଼ି କିଣିବା ପାଇଁ ଚିନ୍ତା କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଇନ୍ସୁରାନ୍ସ କମ୍ପାନୀମାନେ ଥାର୍ଡ ପାର୍ଟି ମୋଟର ଇନ୍ସୁରାନ୍ସରେ ବୃଦ୍ଧି କରିବେ ନାହିଁ। ସୂଚନା ଅନୁସାରେ ଏହା ଲଗାତାର ଦ୍ୱିତୀୟ ଥର ହେବ ଯେ ଥାର୍ଡ ପାର୍ଟି ମୋଟର ଇନ୍ସୁରାନ୍ସରେ କୌଣସି ବୃଦ୍ଧି କରାଯିବ ନାହିଁ। ଏହାର ସିଧା ଫାଇଦା ସେହି ଲୋକମାନଙ୍କୁ ହେବ ଯେଉଁମାନେ ନୂଆ କାର୍, ବାଇକ୍ ବା ଅନ୍ୟ କୌଣସି ଯାନ କିଣିବାକୁ ଯାଉଛନ୍ତି ବା ମୋଟର ଇନ୍ସୁରାନ୍ସର ରିନ୍ୟୁ କରିବାକୁ ଯାଉଛନ୍ତି। ତେବେ ଗତ ବର୍ଷ ମଧ୍ୟ ଏଥିରେ ବୃଦ୍ଧି ହୋଇନଥିଲା। ଆର୍ଥିକ ବର୍ଷ 2020-21 ପାଇଁ ଥାର୍ଡ ପାର୍ଟିର ମୋଟର ଇନ୍ସୁରାନ୍ସର ପ୍ରିମିୟମରେ 10-20% ବୃଦ୍ଧିର ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ଏହି ବୃଦ୍ଧି ଲାଗୁ ହୋଇନଥିଲା। April 1 ତାରିଖରୁ ବୀମା କମ୍ପାନୀମାନେ ଇନ୍ସୁରାନ୍ସ ପାଇଁ ନୂଆ ପ୍ରିମିୟମ ଦର ଲାଗୁ କରନ୍ତି, କିନ୍ତୁ ସୂଚନା ଅନୁସାରେ IRDAI ତରଫରୁ ଏପର୍ଯ୍ୟନ୍ତ ପ୍ରସ୍ତାବିତ ଦରରେ ବୃଦ୍ଧି ନେଇ କୌଣସି ପରାମର୍ଶ ମଗାଯାଇନାହିଁ, ତେଣୁ ଅନୁମାନ କରାଯାଉଛି କି ଏଥର ମଧ୍ୟ ପ୍ରିମିୟମରେ ବୃଦ୍ଧି ହେବ ନାହିଁ। ତେବେ ପରବର୍ତ୍ତୀ ଖବର ହେଉଛି ଆନ୍ଧ୍ର ସ୍କୁଲ ମୁହାଁ ଓଡ଼ିଶା ପିଲା, ନାଁ ଲେଖାଇଲେଣି 400ରୁ ଅଧିକ ଛାତ୍ରଛାତ୍ରୀ। କୋରାପୁଟର କୋଟିଆ ଏବଂ ଗଞ୍ଜାମ ଜିଲ୍ଲାର କେତେକ ସୀମାବର୍ତ୍ତୀ ଗାଁରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ପାଇଁ ଉଦ୍ୟମ କରୁଥିବା ବେଳେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶ ସରକାରୀ ସ୍କୁଲରେ ପାଖାପାଖି 400 ପିଲା ନାଁ ଲେଖାଇଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ବୃଦ୍ଧି ନିମନ୍ତେ ଆମା ବଡ଼ି ନାମରେ ଏକ ଅଭିନବ ଯୋଜନା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସରକାର ହାତକୁ ନେଇଛନ୍ତି। ଏଥିରେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ 15,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବାର ବ୍ୟବସ୍ଥା ରହିଛି। ଏହା ଛାତ୍ରଛାତ୍ରୀମାନଙ୍କର ମାଆଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଏହି ଯୋଜନା କେବଳ ଆନ୍ଧ୍ରପ୍ରଦେଶ ବାସିନ୍ଦାଙ୍କର ଲାଗି ଉଦ୍ଦିଷ୍ଟ ରହିଛି, କିନ୍ତୁ ଏହି ସହାୟତା ପାଇବା ଆଶାରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର 100 ଛାତ୍ରଛାତ୍ରୀ ଏବେ ଆନ୍ଧ୍ର ସ୍କୁଲରେ ନାମ ଲେଖାଉଥିବା ଜଣାପଡ଼ିଛି, କିନ୍ତୁ ଓଡ଼ିଶାରେ ନାମ ଲେଖାଉଥିବା ଛାତ୍ରଛାତ୍ରୀ ଏହି ସୁବିଧା ପାଇବେ ନାହିଁ ବୋଲି ଜଣାପଡ଼ିଛି। ଆନ୍ଧ୍ର ସ୍କୁଲରେ ଭଲ ସୁବିଧା ମିଳୁଥିବାରୁ ଏବଂ ଓଡ଼ିଶାରେ କରୋନା ମହାମାରୀର ପ୍ରାଦୁର୍ଭାବ ଫଳରେ ସ୍କୁଲ ଖୋଲି ନଥିବାରୁ ପାତ୍ରପୁରର ସୀମାନ୍ତ ଅଞ୍ଚଳର ପିଲାମାନେ ବର୍ତ୍ତମାନ ଆନ୍ଧ୍ର ସ୍କୁଲ ମୁହାଁ ହୋଇଛନ୍ତି। ପାଖାପାଖି 400 ପିଲା ନାମ ଲେଖାଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି ରାମଦେବଙ୍କର ପତଞ୍ଜଳି ଉପରେ 1 କୋଟି ଟଙ୍କାର ଜରିମାନା, ବିସ୍ଲେରୀ ପେପ୍ସି କୋକାକୋଲା ଉପରେ କେତେ ଜରିମାନା ଆସନ୍ତୁ ଜାଣିନେବା। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା CPCB ବାବା ରାମଦେବଙ୍କର ପତଞ୍ଜଳି ପେୟ ପ୍ରାଇଭେଟ ଲିମିଟେଡ୍ ଉପରେ 1 କୋଟି ଟଙ୍କା ଜରିମାନା ଲଗାଇଛି। ଏହା ସହିତ କୋକ୍, ପେପ୍ସିକୋ ଏବଂ ବିସ୍ଲେରୀକୁ ମଧ୍ୟ ଜରିମାନା କରାଯାଇଛି। ମିଡିଆ ଖବର ଅନୁଯାୟୀ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2018 ପାଳନ ନ କରିବାରୁ ପତଞ୍ଜଳିକୁ 1 କୋଟି ଜରିମାନା କରାଯାଇଛି। ଏହାର ଜବାବ ଦେବାକୁ CPCB କମ୍ପାନୀମାନଙ୍କୁ 15 ଦିନ ସମୟ ଦେଇଛି। ପତଞ୍ଜଳି ମୁଖପାତ୍ର SK ତିଜରିୱାଲ ଏହି ମାମଲାରେ କୌଣସି ମନ୍ତବ୍ୟ ଗଣମାଧ୍ୟମକୁ ଦେବାକୁ ମନା କରିଦେଇଛନ୍ତି। ଏହା ବ୍ୟତୀତ ସରକାରୀ ସଂସ୍ଥାକୁ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ନିଷ୍କାସନ ଏବଂ ସଂଗ୍ରହ ବିଷୟରେ ସୂଚନା ନ ଦେଇଥିବାରୁ କୋକ୍ ଓ ପେପ୍ସି
ଶିକ୍ଷକ ଏବଂ ବିସ୍ଲେରୀ ଉପରେ ଜୋରିମାନା ଲାଗୁ କରାଯାଇଛି। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।